ପହିଲି ରଜରେ ସକାଳୁ ସକାଳୁ ଖାଇବା ସମୟରେ ଆମ ଘରେ ଥିବା ଜେଡି7 ସିକ୍ୟୁରିଟି ଗାର୍ଡ ଆସି ପହଞ୍ଚି ଯାଇଥିଲେ ଏବଂ ଦ୍ୱିପହର ଟାଇମ୍ରେ ସାନ ଭାଇ ମୋର ଦୋଳି ଖେଳୁଥିଲା। ସେଠୁ ସନ୍ଧ୍ୟାବେଳ ଟାଇମ୍ରେ ବାହାରି ପଡ଼ିଥିଲୁ ଗୋଟେ ଆଡ଼େ ବସ୍ରେ ଯିବା ପାଇଁ। ଯିବା ସମୟରେ ଆମକୁ ଏହା କିଛି ମିଳିଯାଇଥିଲା ଖାଇବା ପାଇଁ। ସେଠୁ କିଛି ସମୟ ପରେ ସୌମ୍ୟ ଭାଇ ଓ ଓମ୍ ଭାଇର ଗାଁରେ ଯାଇ ପହଞ୍ଚି ଯାଇଥିଲୁ। ଜୟ ଶ୍ରୀ ଜଗନ୍ନାଥ ଭାଇମାନେ, ଆଜି ହେଉଛି ପହିଲି ରଜ। ଏଇ ଡ୍ରେସ୍କୁ ଦେଖି ଆପଣମାନେ ଭାବୁଥିବେ ଯେ ନୂଆ ଡ୍ରେସ୍ ନ ପିନ୍ଧି କ'ଣ ପୁରୁଣା ଡ୍ରେସ୍ ପିନ୍ଧି ବୁଲିଛି ବା ନୀତିଦିନିଆ, ଏବଂ ଏଇ ଡ୍ରେସ୍ ଆଉ କାହା ପାଖରେ ନଥାଇପାରେ, କିନ୍ତୁ ଆଜି ବି ଯାହା ଅଛି ମୋ ପାଖରେ ମୁଁ ବହୁତ ଖୁସି ଅଛି। କିନ୍ତୁ ତା ପାଇଁ କିଛି ପଇସା ବି ଆବଶ୍ୟକ ନା। ଏବଂ ସକାଳୁ ସକାଳୁ ମୁଁ ଦୋକାନ କିଛି ସମୟ ଖୋଲିବା ପରେ 500 ଟଙ୍କା ଆମର ଇଆଡ଼େ ବେପାର ହେଇଗଲାଣି। ଆପଣମାନେ ଦେଖିଦିଅନ୍ତୁ। ହେଲେ ଏଥିରୁ ଅଧା ପଇସା ଘରର, ଅଧା ପଇସା ଦୋକାନର, ବାଇ 50-50। ସେଠୁ କାହ୍ନା ଗୋଟେ ବିସ୍କେଟ୍ ନେଇସାରିବା ପରେ ମୁଁ ଆସି ଯାଇଥିଲି ଖାଇବା ପାଇଁ। ସେଠୁ ଆମର ଜେଡ୍7 ସିକ୍ୟୁରିଟି ଗାର୍ଡ ଆସି ପହଞ୍ଚି ଯାଇଥିଲେ ଏବଂ ସକାଳୁ ସକାଳୁ ସାନ ଭାଇ ମୋର ନିଜେ ଦୋଳି ବାନ୍ଧି ଖେଳିବାକୁ ଲାଗିଥିଲା। ଏବଂ ମନ୍ଦିରଟେ ପହଞ୍ଚିଲା ପରେ ଏତେ ସାରା ମନ୍ଦାର ଫୁଲ ଦେଖିବାକୁ ମିଳିଲା, କାହିଁକି ନା ଏବେ 3 ଦିନ ହେଲା ମାଆଙ୍କର ପୂଜା ଅର୍ଚ୍ଚନା ବନ୍ଦ ରହିବ, ସେଇଟା କୋଉଥିପାଇଁ ନିଜେ ବି ମୁଁ ଜାଣିନି। ଏବଂ ଗୋଟେ ଏଣ୍ଡୋ ଭାଇଙ୍କୁ ଦେଖିଲି ଯେ ରଜ ପାଳନ କରୁଥିଲେ ବୁଲି ବୁଲି। ହେଲେ ଆଗ ପରି ଆଉ ରଜ ପାଳନ କରି ହେଇପାରୁନାହିଁ, କାହିଁକି ନା ଆଗରୁ ଯେମିତି ବଡ଼ ଦୋଳି, ରଜପାନ ଏବଂ ତାସ ଖେଳ 3 ଦିନ ଯାକ ହୁଏ, କିନ୍ତୁ ଏବେ ସବୁ ବଡ଼ ଭାଇମାନେ ବାହାରେ ରୁହନ୍ତି। ନିଜର ପରିବାର ଓ ପରିସ୍ଥିତିକୁ ଦେଖିକି ଓ ନିଜ ସୁବିଧା ଦେଖିକି ପୁଣି ଥରେ ଗାଁରେ ଆସି କିଛି ଦିନ ରହିଯାଆନ୍ତି। ଏବଂ ସନ୍ଧ୍ୟାବେଳ ଟାଇମ୍ରେ ବଡ଼ ଅପାଙ୍କ ଘର ଗାଁକୁ ଯିବା ପାଇଁ ବାହାରି ପଡ଼ିଥିଲୁ। ଏପଟେ ରଘୁ ହେରିକି ବି ଆସି ପହଞ୍ଚି ଯାଇଥିଲେ ଏବଂ ନାଚୁଣୀ ଅଟଳ ବସ୍ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ। କିନ୍ତୁ ଆଗରୁ ଲେଖାଯାଇଥିଲା ବାଣପୁର ବସ୍ଷ୍ଟାଣ୍ଡ, କିନ୍ତୁ ତା ନାଁ ଏବେ ଚେଞ୍ଜ ହେଇଯାଇଛି। ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପାର କରି ବସ୍ରେ ବସିଲା ପରେ ଦେଖିବାକୁ ମିଳିଲା 2 ଜଣ ଭାଇ ପପକର୍ନ ଏବଂ ବମ୍ବେ ଲଡ଼ୁ ନେଇକି ଯାଉଥିଲେ। ସେଠୁ ରଘୁ ଆମର ପପକର୍ନ ଗୋଟେ ଆଣିଲା ପରେ ଖାଇ ଯାଇକି ଚାନ୍ଦପୁର ବଜାରରେ କିଛି ପରିବାପତ୍ର କିଣି ସାରିବା ପରେ ସେଠୁ ଆସି ପହଞ୍ଚି ଯାଇଥିଲୁ ବଡ଼ ଅପାଙ୍କ ଘର ଗାଁ ଗୌରଚନ୍ଦନପୁରରେ। ପହଞ୍ଚିଲା ପରେ ରାତିରେ ଯାତ୍ରା ଦେଖି ଯିବା ସମୟରେ ସୌମ୍ୟ ଭାଇର, ଓମ୍ ଭାଇର ଦେଖା ଯାଇଥିଲେ ଏବଂ ରଜ ଉପଲକ୍ଷେ ଯାତ୍ରା ବି ଚାଲିଥିଲା।